ଭିଡିଓ ଜାରି କରି ସାମ୍ନାକୁ ଆସିଲେ ରମେଶଙ୍କ ମା। ଗଣମାଧ୍ୟମ ଓ ରାଜନେତାଙ୍କୁ କଲେ ଦୋଷାରୋପ, କହିଲେ ପୁଅ ମୃତ୍ୟୁ ପରେ ବନ୍ଧୁ ଘରେ ଅଛୁ, ଆମକୁ ଶୁଦ୍ଧିକ୍ରିୟା କରିବାକୁ ଦିଅ। 4 ଘଣ୍ଟା ଜେରା ପରେ କମେଡିଆନ୍ ଭାରତୀ ସିଂହଙ୍କୁ ଗିରଫ କରିଛି ଏନ୍ସିବି। ଡ୍ରଗ୍ ସେବନ ମାମଲାରେ ଗିରଫ କରିଛି ଏନ୍ସିବି। ଏବେ କରୋନାରେ ଫୁସ୍ଫୁସ୍ର ହେବନି କ୍ଷତି, ଭାରତୀୟ ଆମେରିକୀୟ ଡାକ୍ତର ପାଇଲେ ଭାଇରସ୍ର ଚିକିତ୍ସା ପଦ୍ଧତି। ବିଜୁ ଯୁବ ଛାତ୍ର ଜନତା ଦଳର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ନୂତନ କମିଟି ଗଠନ ନିମନ୍ତେ ଭର୍ଚୁଆଲ୍ ପ୍ଲାଟଫର୍ମରେ ସାଙ୍ଗଠନିକ ବୈଠକ। ଆଜି ବିଧାନସଭାରେ ତୃତୀୟ ଦିନ ସ୍କୁଲ ପ୍ରସଙ୍ଗରେ ହେବ ଆଲୋଚନା, ସରକାରୀ ଦଳ ମୁଖ୍ୟ ସଚେତକ ଆଣିବେ ପ୍ରସ୍ତାବ। ଏକକ ପିଜି ପ୍ରବେଶିକା ପରୀକ୍ଷାର ମେଧାତାଲିକା ୱେବସାଇଟ୍ରେ ଉପଲବ୍ଧ। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ଏକ ନିରପେକ୍ଷ ଜାତୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ, କହିଲେ ଜ୍ୟାଗି। ପୂର୍ବତନ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, 2 ମାସ ପୂର୍ବେ ହୋଇଥିଲେ କରୋନା ଆକ୍ରାନ୍ତ। ଶୀତରେ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 48 ଘଣ୍ଟାରେ ନେବ ଅବପାତର ରୂପ, ଆଜିଠୁ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। 2023କୁ ଘୁଞ୍ଚିଲା T20 ମହିଳା ବିଶ୍ୱକପ୍।